ଜୋର ଆସିଲା। ହଁ ସେ ଭଏସ ଟା କଣ ଆସୁନି ତ ମୁଁ ବ୍ଲୁଟୁଥ ଲଗେଇ ଦେଇଥିଲି କି ଶୁଭିବ ବୋଲି ତ ଶୁଭିଲାନି ତ ସେଥିପାଇଁ ବ୍ଲୁଟୁଥ ଟା କାଢିଦେଲି। ଆପଣ ଜାଣିଥିବେ ନା ପୁରୀ ଯୋଉ ଆମର ସାତପଡା ଡଲଫିନ ସେଣ୍ଟର ଅଛି ସେ ପାଖରେ ମୋ ଘର। ତ ସେଥିପାଇଁ ମୁଁ ଚିଲିକା ବ୍ଲଗରେ ଲେଖିଲି ଆଉ କ୍ରିଷ୍ଣା ମୋ ପୁଅ ନା। ମୁଁ ଭାଇ ନା ବହୁତ ଦିନ ହେଲାଣି ଓଇ କାହିଁ ପାଟି କରୁଛ ଦିଟାକ ହଁ ହେଲା ଯା ଶୋଇବ ଦିଟାକ ଦେଖୁନ ଦିଟାକ କେମିତି ହଉଛନ୍ତି ଓଇ ମୁନା ଭାଇ ଆଜି 1K ତ ସବସ୍କ୍ରାଇବର କମ୍ପ୍ଲିଟ ହେଇଗଲେ। ତ ସେଥିପାଇଁ କହିଥିଲି ଆଗରୁ ଯେ ମୁଁ 1K ସବସ୍କ୍ରାଇବର ହେଲେ କଣ୍ଟିନ୍ୟୁ କରିବି ଏଲବି ଆଉ ୱାଚ୍ ଟାଇମ ଟା କମି ଯାଇଛି ନା ମୁଁ ଏଇ ବହୁତ ଦିନ ହେଲାଣି ବ୍ଲଗିଂ ଚ୍ୟାନେଲ କରୁଥିଲି ବ୍ଲଗିଂ ତର ଗୋଟେ 1 ଇୟର ହବ। ଓ ଚିଲିକା ତୁମ ପ୍ରପର ଘର ହଁ ଭାଇ ଚିଲିକା ସାତପଡା ଆଉ ଗୋଟେ ବାଲୁଗାଁ ପଟେ ଚିଲିକା ଅଛି ନା ସେପଟ ତାଙ୍କ ଗାଁ ନା କେବଳ ଚିଲିକା ତାଙ୍କ ଇଏ ନା ନାଇଁ ଆମର ଏଇ ଯୋଉ ସମୁଦ୍ର ଆଉ ଚିଲିକାର ମେନ ଯୋଉଠୁ ଚିଲିକା ଟା ଉତ୍ପନ୍ନ ହେଇଛି ସେଇଟା ହଉଛି ଆମର ଇଏରୁ ସି ମାଉଥ ଯାହାକୁ କହନ୍ତି ମୁହାଣ ତ ସେଇଠୁ ଇଏ ହେଇଛି ଆଉ ସେଠୁ ଯାଇକି ନା ଅଲଗା ସବୁଆଡେ ପ୍ରସାରିତ ହେଇଛି କିନ୍ତୁ ମେନ୍ ପଏଣ୍ଟ ହଉଛି ଚିଲିକା ଆମର ଏଇଠାର ଯୋଉ କହନ୍ତିନି ପାରିକୁଦୁ ଚିଲିକା ସେଇଟା। ପ୍ଲିଜ ଆଉ କିଏ ଅଛନ୍ତି ଗୋଟେ ମେସେଜ କରନ୍ତୁ ଆଉ ଲାଇକ୍ ଟା କରନ୍ତୁ। ମୁଁ ଏବେ ନା ଭୁବନେଶ୍ୱରରେ ରହୁଛି ପୁଅର ପଢା ପାଇଁ ଆଉ। କଂଗ୍ରାଚୁଲେସନ ଥ୍ୟାଙ୍କ ୟୁ ଭାଇ। ମୁଁ କଣ ନା 1 ଇୟର ହେଲା ବନ୍ଦ କରିଦେଇଥିଲି ଆଉ ଭିଡିଓ କରୁନଥିଲି। ଟିକେ ଜାଣିଥିବେ ତ ଫ୍ୟାମିଲି ପ୍ରୋବ୍ଲେମ ଅନମ୍ୟାରେଡ ଗୋଟେ ଟାଇପ ର ଆଉ ମ୍ୟାରେଡ ପରେ କେତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ ମୁଁ ଟିକେ ଫ୍ୟାମିଲି ପ୍ରୋବ୍ଲେମରେ ଟିକେ ବିଜି ରହିଯାଇଥିଲି ଆଉ ହଜବେଣ୍ଡଙ୍କର ଟିକେ ଦେହ ଖରାପ ହେଇଯାଇଥିଲା। ଆଉ ସବୁଆଡେ ଟିକେ ଏପଟ ସେପଟ ହେଇକି ଟିକେ ମାଇଣ୍ଡ ଡିଷ୍ଟର୍ବ ରହୁଥିଲା। ଆଉ ଭିଡିଓ ବନଉଥିଲି କିନ୍ତୁ ଅପଲୋଡ କରିପାରୁନଥିଲି। ଆଉ ବହୁତ ବନେଇକି ରଖିଛି କରିନଥିଲି। ଏବେ ଯେତେବେଳେ ସବୁ ଏଲଭିରେ ଦେଖିଲା ବେଳକୁ ମୋର ସବୁ ପୁରୁଣା ସାଙ୍ଗମାନେ ସବୁ ଆସିଲେ। ତ ଭେଟିଲି ସେମାନେ କହିଲେ ଯେ ଆଉ ତମେ କଣ୍ଟିନ୍ୟୁ କରୁଥିଲ କାଇଁ ଭିଡିଓ ବନ୍ଦ କଲ ବୋଲି। ଏକ୍ଜାକ୍ଟଲି ମତେ ଭୟ ଲାଗେ ଯେ ଏଲବିରେ ଯୋଉ ଖରାପ କମେଣ୍ଟ ଦଉଛନ୍ତି କାଳେ ମୋ ଏଲବିରେ କିଏ ଖରାପ କମେଣ୍ଟ ଦବ ମତେ ସେଥିପାଇଁ ଭାରି ଡର। ବାଧ୍ୟ ହେଇକି ଆଜି 1K ସବସ୍କ୍ରାଇବର ହେଇଗଲେ ତ ମୁଁ ଆଜି କହିଥିଲି ତ ମୁଁ କହିଲି ହଉ ଦେଖିବା କରିବା ରାତିକି କାହିଁକିନା ଦିନଟା ଆଗ ତ ସମସ୍ତେ ଏଲବି କରୁଛନ୍ତି ମୋ ଏଲବି କି କିଏ ଆସିବ। ହଉ ମୁଁ ଦେଖିବା ରାତିକି ଟିକେ କରିବା ଆଉ ଯଦି କିଏ ଆସିବେ ଆସିବେ ଆଉ ନହେଲେ ନାଇଁ। ମୁଁ ଲାଇକ୍ ଦେଇନି ଡିଉ ରଖିଛି ହଉ ଭାଇ ଠିକ ଅଛି। କରିଦେବେ ଆଉ ଲାଇକ୍ ଗୋଟେ। ଭାଇ ଆପଣଙ୍କ ଘର କୋଉଠି? ପ୍ରଶାନ୍ତ ଭାଇ ଆପଣଙ୍କ ଘର କୋଉଠି?